ସମସ୍ତ line department, horticulture, soil conservation କିମ୍ବା ୱାଟର ସେଡ୍ ଡିପାର୍ଟମେଣ୍ଟ, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ଏଠାରେ ଲିଷ୍ଟ ଓପନ୍ ହୋଇଯିବ। ନମସ୍କାର ଦର୍ଶକ ବନ୍ଧୁ, ଏନ୍ଆର୍ଇଜିଏ ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କର କମେଣ୍ଟ ଥିଲା, ଏନ୍ଆର୍ଇଜିଏ ଯୋଜନାରେ ପଞ୍ଚାୟତ କାମର ଏଫ୍ଟିଓ ଷ୍ଟାଟସ୍ ଚେକ୍ କରୁଥିଲେ, କିନ୍ତୁ କିପରି ଚେକ୍ କରିବେ ଯେକୌଣସି ଲାଇନ୍ ଡିପାର୍ଟମେଣ୍ଟ କାମର, ଯାହାକି ହର୍ଟିକଲଚର କିମ୍ବା ସଏଲ୍ କନଜରଭେସନ୍ କିମ୍ବା ୱାଟର ସେଡ୍ ଡିପାର୍ଟମେଣ୍ଟର ଯେକୌଣସି କାର୍ଯ୍ୟର ଏଫ୍ଟିଓ ଷ୍ଟାଟସ୍ କିପରି ଚେକ୍ କରିବେ। ଯଦି ଆପଣ ହର୍ଟିକଲଚର, ସଏଲ୍ କନଜରଭେସନ୍ କିମ୍ବା ୱାଟର ସେଡ୍ ଡିପାର୍ଟମେଣ୍ଟ କିମ୍ବା ଯେକୌଣସି ଲାଇନ୍ ଡିପାର୍ଟମେଣ୍ଟରେ କାର୍ଯ୍ୟ କରିଛନ୍ତି, ଆପଣଙ୍କର ଟଙ୍କା ଏଫ୍ଟିଓ ହୋଇଛି କିନ୍ତୁ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇନାହିଁ, କେଉଁ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି ଆପଣ ଜାଣିପାରୁନାହାନ୍ତି, ତ ଏହି ଭିଡ଼ିଓଟିକୁ ଆପଣ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣ ନିଜ ମୋବାଇଲରେ ଆପଣଙ୍କର ଏଫ୍ଟିଓ ଟ୍ରାକିଂ କରି ବା ଏଫ୍ଟିଓ ଷ୍ଟାଟସ୍ ଚେକ୍ କରି ଆପଣ ଜାଣିପାରିବେ ଆପଣଙ୍କର ଟଙ୍କା କେଉଁ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏନ୍ଆର୍ଇଜିଏ ଯୋଜନାର ସମସ୍ତ ପ୍ରକାର ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ଏନ୍ଆର୍ଇଜିଏ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ପଞ୍ଚାୟତରେ କ୍ଲିକ୍ କରିବେ। ପଞ୍ଚାୟତରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଗ୍ରାମ ପଞ୍ଚାୟତ ଅପସନ୍ ଅଛି, ଏଥିରେ ଆପଣ କ୍ଲିକ୍ କରିବେ। ତାପରେ ଉପରେ ଦେଖନ୍ତୁ ଗୋଟିଏ ଷ୍ଟେଟ୍ ଅପସନ୍ ଅଛି, ସେହି ଷ୍ଟେଟ୍ରେ କ୍ଲିକ୍ କରିବେ। ଷ୍ଟେଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଦେଖନ୍ତୁ ରାଇଟ୍ ସାଇଡ଼୍ ଉପରେ ଆପଣଙ୍କର ଫାଇନାନ୍ସିଆଲ୍ ଇୟର୍ ଗୋଟିଏ ଅପସନ୍ ଅଛି, ଆପଣ ଫାଇନାନ୍ସିଆଲ୍ ଇୟର୍ଟି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ ୱାର୍କର୍ସ ଆକାଉଣ୍ଟ ଗୋଟିଏ ଅପସନ୍ ଅଛି, ତା ତଳକୁ ଗୋଟିଏ ମୋର୍ ଅପସନ୍ ଅଛି, ସେହି ମୋର୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ FTO status report for implementing agency DPC state level, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଜିଲ୍ଲା ଗୁଡ଼ିକର ଲିଷ୍ଟ ଓପନ୍ ହୋଇଯିବ। ଏଥିମଧ୍ୟରୁ ଆପଣଙ୍କର ଜିଲ୍ଲାଟି ସିଲେକ୍ଟ କରିନେବେ। ଜିଲ୍ଲା ସିଲେକ୍ଟ କଲା ପରେ ଏଠାରେ ସମସ୍ତ line department, horticulture, soil conservation କିମ୍ବା ୱାଟର ସେଡ୍ ଡିପାର୍ଟମେଣ୍ଟ, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ଏଠାରେ ଲିଷ୍ଟ ଓପନ୍ ହୋଇଯିବ। ଏହି ଲିଷ୍ଟରୁ ଆପଣ ଦେଖିବେ ଆପଣ କେଉଁ ଡିପାର୍ଟମେଣ୍ଟରେ କାର୍ଯ୍ୟ କରିଛନ୍ତି। ସେହି ଡିପାର୍ଟମେଣ୍ଟର ରାଇଟ୍ ସାଇଡ଼୍କୁ ଯାଇ ଫାଷ୍ଟ ସିଗ୍ନେଚରୀ କିମ୍ବା ସେକେଣ୍ଡ ସିଗ୍ନେଚରୀରେ କ୍ଲିକ୍ କରିବେ। ଆପଣଙ୍କର ମଷ୍ଟର ରୋଲ୍ର ଶେଷ ତାରିଖ ଅନୁଯାୟୀ ଦୁଇ ତିନୋଟି ଏଫ୍ଟିଓ ଆପଣ ଚେକ୍ କରି ଦେଖିପାରିବେ। ଆପଣଙ୍କର କେଉଁ ଏଫ୍ଟିଓଟିରେ ନାମ ଅଛି, ଆପଣଙ୍କର ନାମଟି ସର୍ଚ୍ଚ କରିବେ। ଦେଖନ୍ତୁ, ଏଥିରୁ ଗୋଟିଏ ଅପସନ୍ରେ ମୁଁ କ୍ଲିକ୍ କରି ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଫାଷ୍ଟ ସିଗ୍ନେଚରୀ ଗୋଟିଏ ଅପସନ୍ ଅଛି, ସେକେଣ୍ଡ ସିଗ୍ନେଚରୀ ଅପସନ୍ ଅଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ଉଦଳାର ଫାଷ୍ଟ ସିଗ୍ନେଚରୀ ଲିଷ୍ଟରେ ମୁଁ କ୍ଲିକ୍ କଲି। ଏଥିରେ କ୍ଲିକ୍ କଲା ପରେ ଏଫ୍ଟିଓ ଲିଷ୍ଟ ଏଠାରେ ଓପନ୍ ହୋଇଯିବ। କେତେ ତାରିଖ ଆପଣଙ୍କର ମଷ୍ଟର ରୋଲ୍ର ଶେଷ ତାରିଖ ଥିଲା, ସେହି ତାରିଖରୁ ଆପଣ ଚାରି ପାଞ୍ଚଟି ଡେଟ୍ ଆପଣ ଚେକ୍ କରିଦେବେ। ଦେଖନ୍ତୁ, ଗୋଟିଏ ଡେଟ୍ରେ ମୁଁ କ୍ଲିକ୍ କରି ଆପଣମାନଙ୍କୁ ଦେଖାଇବି। ଯେକୌଣସି ଗୋଟିଏ ଅପସନ୍ରେ କ୍ଲିକ୍ କରି ମୁଁ ଏଫ୍ଟିଓ ଟ୍ରାକିଂ କରି ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଏଠାରେ ରାଇଟ୍ ସାଇଡ଼୍ରେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି, ଆଇଏନ୍ଏନ୍ ନମ୍ବର ଡିଟେଲ୍ସ ଏଠାରେ ଶୋ କରୁଛି। ଆପଣଙ୍କର ନାମଟି ଶୋ କରିବ। ଏହିଭଳି ଭାବରେ ଆପଣଙ୍କର ନାମଟି ସର୍ଚ୍ଚ କରି କେଉଁ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି ଆପଣ ଜାଣିପାରିବେ। ଜାଣିଲେ ଆପଣଙ୍କର ଟଙ୍କା ସେହି ବ୍ୟାଙ୍କର ଆକାଉଣ୍ଟରୁ ଡ୍ର କରିପାରିବେ ବା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଡ୍ର ମଧ୍ୟ କରିପାରିବେ। ଏହିଭଳି ଭାବରେ ଆପଣ ଯେକୌଣସି line department, horticulture, agriculture, soil conservation କିମ୍ବା ୱାଟର ସେଡ୍, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର କାର୍ଯ୍ୟର ଏଫ୍ଟିଓ ଷ୍ଟାଟସ୍ ଚେକ୍ କରିପାରିବେ।